ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେବେ ବି ଭାଙ୍ଗି ଯାଇଥିବା ବାସନରେ କିମ୍ବା ଭଲ ଭାବେ ସଫା ହୋଇନଥିବା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ଆସିଥାଏ। ଏକାଦଶୀ ଦିନ କେବେ ବି ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ଏହା ଆପଣଙ୍କର ଅମଙ୍ଗଳକାରୀ ହେବା ସହିତ ଅନର୍ଥର କାରଣ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ତମ୍ବା ପାତ୍ରରେ ଜଳ ଭରି କରି ରଖୁଥିବା ଦ୍ୱାରା ଶୁଭ ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହା ସୌଭାଗ୍ୟ ପ୍ରାପ୍ତ ହେବାରେ ସାହାଯ୍ୟ କରିଥାଏ। ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇବା ଘରେ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ। ରାତିରେ ତମ୍ବା ପାତ୍ରରେ ଜଳ ରଖି ଶୋଇବା ପରେ ସକାଳୁ ଉଠିବା ମାତ୍ରେ ସେହି ଜଳରେ ମୁହଁ ଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମୁହଁରେ ଚମକ ଆସିଥାଏ। ରାତିରେ ଶୋଇବା ବେଳେ ଅଧିକ ସମୟ ମୋବାଇଲ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ କୋର୍ଟିଜନ୍ ନାମକ ହରମୋନ୍ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ନିଦ ସମୟରେ ଚିନ୍ତାଗ୍ରସ୍ତ ହେବାକୁ ପଡ଼ିଥାଏ। ଶୋଇବା ଶେଯ ଉପରେ ବସି ପଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମାନସିକ ଦୃଢ଼ତା, ଦକ୍ଷତା ଏବଂ ଧ୍ୟାନ ଲଗାଇବାର ଦକ୍ଷତା କମଜୋର ହେବାର ସମ୍ଭାବନା ରହିଥାଏ। ମୁଣ୍ଡ ପାଖରେ କେବେ ବି କୌଣସି ବହି ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ବୁଧ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଉନ୍ନତିରେ ବାଧା ପ୍ରାପ୍ତ ହୋଇଥାଏ। ତୁଳସୀ ପତ୍ର ତକିଆ ତଳେ ରଖି ଶୋଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ତକିଆ ତଳେ ମୟୂର ପଙ୍ଖ ରଖିବା ଦ୍ୱାରା ଶୁଭ ହେବା ସହିତ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଉତ୍ତମ ଭାଗ୍ୟ ପ୍ରାପ୍ତି ହୋଇଥାଏ। ନାକରେ କଳାଜାଇ ରହିଥିବା ଲୋକମାନେ ସ୍ୱାଭିମାନୀ ହୋଇଥାନ୍ତି ଏବଂ ଜୀବନରେ ପ୍ରଗତି କରିଥାନ୍ତି। ହାତର ପାପୁଲି ମଝିରେ କଳାଜାଇ ରହିଥିବା ଲୋକମାନଙ୍କର ଧନର ଅଭାବ ହୋଇନଥାଏ ଏବଂ ବିବାହ ପରେ ଭାଗ୍ୟ ଉଦୟ ହୋଇଥାଏ। ଲୋକମାନଙ୍କ ସହିତ ସଙ୍ଗୀତରେ ଖାଇବା ସମୟରେ ଅନ୍ୟ ଖାଇସାରିବା ପର୍ଯ୍ୟନ୍ତ ଉଠିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। ଭୋଜନ ଖାଇସାରିବା ପରେ କେବେ ବି ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅନ୍ୟର ଅପମାନ ମଧ୍ୟ ହୋଇଥାଏ। ଭୋଜନ କେବେ ବି ଖଟ ଉପରେ ବସି କରି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ।